ଏହି ଭିଡିଓରେ ଅଭିନୟ କରୁଥିବା ସମସ୍ତ ଚରିତ୍ର କାଳ୍ପନିକ ଅଟେ। लॉकडाउन निहारे जड़ी आउ हबन जिते जहाँ आज जमी सीमार घरे पशि जाए गांडू को फोन करी बेड़ारे कोठा घरे ताश माता करी संध्यारे बड़ ना छोट ना ना बड़ ना छोट निपटे उड़े राति जाकि सीमार घरे पशि सड़ा जाए गांडू टी कलटा करे फोनटा फोनटा गांडू नंबरटा कौनती छन छन नछ नछ ठाकु ठाकु 00 मझिरे गा हेलो किए कहूले हेलो अरे गांडू मु सोलाई कहूँ सोलाई जानी पारलु पेली पेली देला अबे किए पे पेली देला अरे सोला गांडू काला आगे मूला चुबेबा जा सोला गांडू आगे कथा कहवा बता अरे सोला मु सोलाई जानी पारनु रे सोला मो ना पा सोलाई छुआ दिन आम पिठा करूले गुलेई गुलेई जानी पारुनु हाँ हाँ मने पड़ा सुले कि रे हाँ तू से सब कथा छाड़ तू आज जमी हेले भी तू कोठा घर पाखक आस आज जमी जहाँ भी गोटे ताश मारटा पकेबा तू जमी जहाँ तू आस कोठा घर पाखक है हाँ जीवी जे हेले गोटे सत जीवी राति जदि नाली पानी टिके दबु हेले जीवी आओ हाँ दबु तो रह मैं कौन व्यवस्था करना चाहूँ कहीदेली सीना जीवी केमिति मर गया रे अरे सार मो संग गांडूटा परा आउची सुलेई आइबा मो संग ई गांडू आसिलानी हां गांडू गांडू केतला आसलु कि रे देखलु तो एबे आलिया पचारछु केबे आसु हां पा यार जो कथा वार्ता किछि ए तू जल्दी फेंट कोन खेलिबा ना दे दे जल्दी फेंट कोन फेंट अरे कोन तो पडिलो जीवन रे दिनर मस्ती सब दिनर साखीटिए हमरी दोस्ती जोठी थिला थारे गां को फे आज्ञा नमस्कार मु आपणकर गंगाधर दली मु आज आपन को स्वागत करुच्ची कला संस्कृति दासर छेलिया आसतु देखा कोरोना रे छेलिया गाँव लोक मैंने केते सचेतन अच्छा चलतु देखा चलतु आसतु देखु लोक मैंने
କରୋନାରେ ମଧ୍ୟ ଘରେ ତାଲା ଦେଇକି ବସିଛନ୍ତି ଦେଖନ୍ତୁ ଆପଣମାନେ ସବୁ ଘର ମଧ୍ୟ ଗୋଡ଼ା ଦେଖନ୍ତୁ ସମସ୍ତେ ତାଲା ଦେଇକି ବସିଛନ୍ତି ତ ଏବେ ଆମେ ଏତିକି ଦେଖିଲେ ତ ଆଗକୁ ବି ଯିବା ଦେଖିବା କେତେ ସଚେତନ ଅଛନ୍ତି ଆସନ୍ତୁ ଆସନ୍ତୁ କ୍ୟାମେରାମ୍ୟାନ୍ ଫୋକସ୍ କରନ୍ତୁ ଆପଣମାନେ ଦେଖିଲେ ଘର ମଧ୍ୟ ତାଲା ପଡ଼ିଅଛି ତ ଆସନ୍ତୁ ଦେଖିବା ବାଡ଼ି ବଗିଚାରେ ଲୋକମାନେ କାମ କରୁଛନ୍ତି ନା ନାହିଁ ଦେଖନ୍ତୁ ଆପଣମାନେ ଦେଖନ୍ତୁ ବାଡ଼ି ବଗିଚାରେ ମଧ୍ୟ ଲୋକମାନେ କାମ କରୁନାହାନ୍ତି କ'ଣ କରିବେ କରୋନା ଭୟାବହରେ ସମସ୍ତେ ଡରିକି ଘରେ ବସିଛନ୍ତି ତ ଦେଖନ୍ତୁ ଆପଣମାନେ ଦେଖନ୍ତୁ ସାଇକେଲ ଦୋକାନ ବି ତାଲା ପଡ଼ି ରହୁଛି ଦେଖନ୍ତୁ ଆପଣମାନେ ଏଠି ଦୋକାନ ମଧ୍ୟ ବନ୍ଦ ଅଛି ଦୋକାନ ବନ୍ଦ ହେଲେ କ'ଣ ହେବ ଏଠି ତ ସେ ନମ୍ବର ବି ଦେଇଛି ନମ୍ବର ଦେଲେ କ'ଣ ହେବ ଏଠି ଆମର ଓଡ଼ିଶାରେ ଲକଡାଉନ୍ ଅଛି ଲକଡାଉନ୍ ଦେଖନ୍ତୁ ଆପଣମାନେ ଦେଖନ୍ତୁ ଏଠି ଗୋଦାମ ଘରେ ମଧ୍ୟ ଛପର ନାହିଁ ବାତ୍ୟାରେ ସେଟା ଉଡ଼ି ଯାଇଛି କ'ଣ କରିବା ଆସନ୍ତୁ ଦେଖିବା ଟ୍ରକ୍ ଗୁଡ଼ା ଦେଖନ୍ତୁ କେମିତି କଳଙ୍କି ଖାଇ ରହିଯାଇଛି ଆପଣ ଦେଖିଛନ୍ତି କେବେ ଏମିତି ଲକଡାଉନ୍ এই করোনা ପାଇଁ କିଏ ଦାୟୀ ଚୀନ ଦାୟୀ ଭାରତ ଦାୟୀ କିଏ ଦାୟୀ ଆସନ୍ତୁ ଦେଖିବା ଆସନ୍ତୁ ଦେଖନ୍ତୁ ଗୋଦାମ ଘର ଗୁଡ଼ା ସବୁ ତାଲା ପଡ଼ି ରହିଛି କ'ଣ କରିବେ ଆପଣମାନେ ସମସ୍ତେ ଲୋକମାନେ ରୋଜଗାରକ୍ଷମ ହୋଇଛନ୍ତି କ'ଣ ଆପଣ ଜାଣିନାହାନ୍ତି ଲକଡାଉନ୍ ଦାୟୀ ନା ଚୀନ ଦାୟୀ କିଏ କିନ୍ତୁ ଗୋଦାମ ଘର ବନ୍ଦ ଥିବା ବେଳେ ବି ଏଠି ଜଣେ ଶ୍ରମିକ ଆସି କାମ କରୁଛନ୍ତି ଚାଲନ୍ତୁ ପଚାରି ବୁଝିବା ଏକ ପ୍ରବାସୀ ଓଡ଼ିଆ ଯେ କି ଏଠି ଟ୍ରକ୍ ଭିତରେ ମଧ୍ୟ କାମ କରୁଛନ୍ତି ଆସନ୍ତୁ ପଚାରି ବୁଝିବା ଆସନ୍ତୁ ଆପଣଙ୍କୁ ଆମ ଛେଳିଆ ଟିଭି ତରଫରୁ ସ୍ୱାଗତ ଜଣାଉଛୁ ଆପଣ ଲକଡାଉନ୍ ବିଷୟରେ କିଛି କହିବେ ଦେଖନ୍ତୁ ଆଜ୍ଞା ଦେଖନ୍ତୁ ଇଏ ଜଣେ ଆମର ପ୍ରବାସୀ ଓଡ଼ିଆ ହୋଇ ମଧ୍ୟ ଆମ ଓଡ଼ିଆ ଭାଷା ଭୁଲି ସାରିଲେଣି କ'ଣ ଚୀନର କରୋନାର ଏତେ ପ୍ରଭାବ କି ଯେ ସେ ଓଡ଼ିଆ ଭାଷା ହିଁ ଭୁଲିଗଲେ କ'ଣ ଆମ ଦେଶର ଭବିଷ୍ୟତ କ'ଣ ହେବ ଆପଣମାନେ କୁହନ୍ତୁ କ'ଣ ହେବ ଆପଣ ଦେଖିଲେ ସେଇ ଜାଗାର ମାର୍କେଟରେ ବି କେହି ବି ଲୋକ ନାହାନ୍ତି ତ ଆମେ ଏବେ ଦେଖିବା ଛେଳିଆର ଗ୍ରାମ ଭିତରକୁ ପ୍ରବେଶ କରିବା ଯେ ଛେଳିଆ ଗ୍ରାମ ଭିତରେ ଲୋକମାନେ ବୁଲୁଛନ୍ତି ନା କ'ଣ କରୁଛନ୍ତି କାରଣ ମୋ ସହିତ ଫୋକସ୍ କର ଆପଣମାନେ ସମସ୍ତେ ଦେଖିଲେ ତ ଛେଳିଆ ଗାଁର ଲୋକମାନେ ଏତେ ସଚେତନ ଯେ ସେମାନେ କେହି ବି ଜଣେ ଘରୁ ବି ବାହାରି ନାହାନ୍ତି ସମସ୍ତେ ତାଲା ପକେଇ ବସିଛନ୍ତି ଘର ଭିତରେ ତ ଆସନ୍ତୁ ଦେଖିବା ଆଉ କିଏ କ'ଣ କରୁଛି ଆସନ୍ତୁ ଦେଖିବା ଫୋକସ୍ କରନ୍ତୁ ନା ମୋ ସହିତ ଆସନ୍ତୁ ଫୋକସ୍ କରନ୍ତୁ ଆପଣମାନେ ସମସ୍ତେ ଦେଖିଲେ ତ ଛେଳିଆ ଗାଁର କେହି ବି ଗୋଟେ ବି ଲୋକ କେହି ବାହାରି ନାହାନ୍ତି ଆସନ୍ତୁ ଦେଖିବା ଆଉ ଜଣେ ବୃଦ୍ଧ ଲୋକ ଯିଏକି ତାଲା ପକାଉଛନ୍ତି ଆସନ୍ତୁ ଦେଖିବା କ୍ୟାମେରାମ୍ୟାନ୍ ମୋ ସହିତ ଆସନ୍ତୁ ଫୋକସ୍ କରନ୍ତୁ ଆସନ୍ତୁ ଦେଖିବା ଜଣେ ବୃଦ୍ଧ ଲୋକ ଯିଏକି ତାଲା ପକାଉଛନ୍ତି ଦେଖିବା ତାକୁ ପଚାରି ବୁଝିବା ସେ କ'ଣ କରୁଛନ୍ତି ଆଉ କିଭଳି ଅଛନ୍ତି କରୋନାରେ ଆସନ୍ତୁ ମୋ ସହିତ ଆସନ୍ତୁ ଏଠି ବସନ୍ତୁ ଆସନ୍ତୁ ଆପଣଙ୍କୁ ଆମେ ପଚାରି ବୁଝିବୁ ଆସନ୍ତୁ ମୋ ସାଥି ବସନ୍ତୁ ଆସନ୍ତୁ ଆପଣ ଲକଡାଉନରେ କୁଆଡ଼େ ବୁଲୁଛନ୍ତି ଆରେ ନାତିଆ ତୁ ଲକଡାଉନରେ କ'ଣ କୁଆଡ଼େ ବୋଲୁଛୁ ଆଜ୍ଞା ଆମେ ହେଉଛି ମିଡ଼ିଆ ବାଲା ଆମେ ଆସିଛୁ କରୋନା ବିଷୟରେ ଆପଣମାନଙ୍କୁ କିଛି ପଚାରି ବୁଝିବା ପାଇଁ ଆପଣଙ୍କ ଗାଁକୁ ଆଜ୍ଞା ଆମେ ଦେଖିଲୁ ଆପଣଙ୍କ ଗାଁରେ କେହି ବି ଜଣେ ଲୋକ ବାହାରେ ବୁଲୁନାହାନ୍ତି ତ ଆପଣ କ'ଣ ଏମିତି ବୃଦ୍ଧ ବୟସରେ ଆସିକି ବାହାରେ ବୁଲୁଛନ୍ତି ହଁ ରେ ନାତିଆ ଘରେ ତ ଲାଇନ୍ ନାହିଁ ଆଉ ଭାଗବତ ଟୁଙ୍ଗିରେ ତ ମୋ ସାଙ୍ଗମାନେ ବି କେହି ନାହାନ୍ତି ଆଜ୍ଞା ଆଉ ଘରେ ଏକଲା ବସିକି କ'ଣ କରିବି ଆଜ୍ଞା ମଉସା ଆପଣଙ୍କର ମାସ୍କ କୁଆଡ଼େ ଗଲା ଆମର ତ ବୁଢ଼ାମାନଙ୍କର ଏଇ ଗାମୁଛାଟା ମାସ୍କ ଆଉ ଏଇ ଗାମୁଛାରେ କ'ଣ ମାସ୍କ କଲେ ହେବ ଆମେ ଚଳେଇ ଦେବୁ ଆଜ୍ଞା ଏଟା କରୋନା ସମୟରେ ମାସ୍କ ପିନ୍ଧନ୍ତୁ ଏଠାରେ ମାସ୍କ ହେବ ଆପଣଙ୍କ ଗାଁରେ କେହି ପଜିଟିଭ୍ ଆସିନାହାନ୍ତି ଆମର ସେଇ ରାଜଧାନୀ ଛକରେ କ'ଣ ତ ସେଇଟା ଯୁକ୍ତ ବାହାରିଛି ସେଠି ଗୋଟେ କରୋନାର ଯୁକ୍ତ ବାହାରିଛି ବୁଢା ସେଟା ଯୁକ୍ତ ନୁହଁ ରେ ପଜିଟିଭ আরে শালা সে যুক্ত কি পজিটিভ ଆମ ବୁଢା ମାନଙ୍କ ପାଟିରେ ପଶିଲାନି ତୋର କେତେ ଗଲା ସେ ବାଳୁଙ୍ଗା ପିଲା କଥା ଛାଡ଼ନ୍ତୁ ଆପଣ ବୃଦ୍ଧ ଲୋକ ଏଟା ହେଉଛି କରୋନା ଟାଇମ୍ ଆପଣ ଯାଆନ୍ତୁ ଘରେ ରୁହନ୍ତୁ ସୁସ୍ଥ ରୁହନ୍ତୁ ଖାଇ ପିଇ ଆରାମ କରନ୍ତୁ ଆସନ୍ତୁ ଘରକୁ କୁହନ୍ତୁ ଆମେ ଏବେ ଆସି ପହଞ୍ଚିଛୁ ଛେଳିଆ ଗାଁର କୋଠାଘର ପାଖରେ ତ ଆମେ ଏବେ ଦେଖିବା କୋଠାଘର ଭିତରେ କ'ଣ ହେଉଛି ମୁଁ ଦେଖିବାକୁ ପାଇଲିଣି କ୍ୟାମେରାମ୍ୟାନ୍ ଏଠି ଅନେକ ଗୁଡ଼ା ଚପଲ ଅଛି ଆସନ୍ତୁ ମୋ ସାଙ୍ଗରେ ଆସ ଫୋକସ୍ କରନ୍ତୁ ଆମେ ଏବେ କୋଠାଘର ଭିତରକୁ ପ୍ରବେଶ କରିବା ଆସନ୍ତୁ ଦେଖନ୍ତୁ ଚପଲ ଅଛି ଦେଖନ୍ତୁ ଆମେ ଏବେ କୋଠାଘର ଭିତରକୁ ପ୍ରବେଶ କରିବା ଆସନ୍ତୁ କ୍ୟାମେରାମ୍ୟାନ୍ ମୋ ସହିତ ଆସନ୍ତୁ ଏଇ ଆର ପଟୁ ବୋଧେ ପାଟି ଶୁଭିଲାଣି କ'ଣ ସେଠି କ'ଣ ଚାଲିଛି ଷଡ଼ଯନ୍ତ୍ର ଚାଲିଛି ନା ଆଉ କିଛି ଚାଲିଛି ଆମେ ଏବେ ଦେଖିବା ଆସନ୍ତୁ ମୋ ସହିତ ଆସନ୍ତୁ ଦେଖନ୍ତୁ ଏଇମାନେ ହେଉଛନ୍ତି ଆମର ଦେଶର ଭବିଷ୍ୟତ ବାରେ ଦେଶର ଭବିଷ୍ୟତ ଦେଖନ୍ତୁ ଏମାନଙ୍କୁ ଅମାନିଆ ମାନଙ୍କୁ ପୋଲିସ କ'ଣ କରିବ ଏମାନେ ବାହାରେ ନହେଲେ ବି କୋଠାର ଭିତରେ ବସିକି ଚାଷ କରୁଛନ୍ତି ତ ଆସ ଆମେ ତାକୁ ପଚାରିବା
ମୁହଁରେ କ'ଣ ଲଜ୍ଜା ନାହିଁ ମାନେ ଅଶିକ୍ଷିତ ବିନା ମାସ୍କରେ ମାନେ ଏଠି ଲଗାଲଗି ହେଇ ବସିଛନ୍ତି। ଗାଁର ଲୋକମାନେ ସଚେତନ ଥିଲାବେଳେ ଏଠି ଏ ଗାଁର ଯୁବପିଢ଼ି ମଧ୍ୟ ସଚେତନ ନାହିଁ। କ'ଣ ହବ ଦେଶର ଭବିଷ୍ୟତ? ଝାଳ ବାହାରିଲା। ଦେଖନ୍ତୁ ଫୋକସ୍ କରନ୍ତୁ। ଭାଇ ଭାଇନା ଓ ଭାଇନା ଦେଖନ୍ତୁ ଆପଣ ମାନେ ଏଠି ଏ ବ୍ୟକ୍ତି ଚାଷ ଖେଳରେ ବୁଡ଼ି ରହିଛନ୍ତି ଯେ କି ମୁଁ ଡାକିଲେ ମଧ୍ୟ ଶୁଣି ପାରୁନାହାନ୍ତି। ତ ଆସନ୍ତୁ ଆଉ ଜଣ ଭାଇନାଙ୍କୁ ପଚାରି ଆସନ୍ତୁ। ଭାଇ ଭାଇ ଆପଣଙ୍କ ମୁହଁରେ ଟିକେ ଲଜ୍ଜା ନାହିଁ ଯେ କି ଆପଣ ଲକଡାଉନ ସମୟରେ ଆସି ଚାଷ ଖେଳୁଛନ୍ତି? ଗଜା ମୁଁ ଗଜା ଫଜା କିଛି ଖାଇବିନି, ତମେ ଯାଅ, ମୁଁ ଗଜା ଫଜା କିଛି ଖାଇବି। ଆରେ ଦେଖନ୍ତୁ ଏଇ ଭାଇକି ଦେଖନ୍ତୁ ତାଲା ହୋଇ ମଧ୍ୟ ଆସି ଚାଷ ଖେଳରେ ବୁଡ଼ି ରହିଛନ୍ତି। ଆସନ୍ତୁ ଆମେ ଆଗକୁ ଯିବା, ଆସନ୍ତୁ ପଚାରି ବୁଝିବା ଆଉ ଜଣେ ଭାଇ। ଭାଇ ମୁଁ ଜାଣିପାରୁନି କିଛି ପକାରେ କଣ ଆରେ ଗାଣ୍ଡୁ କେମିତି ଖେଳୁଛ? ଜଲ୍ଦି ପକା ନା। କାକା ଟିଟିଆ ଆପଣ ସମସ୍ତଙ୍କ ପାଇଁ ମତେ ଭାବୁଛନ୍ତି ନା ମୁଁ ଆସି ଆପଣଙ୍କୁ କ'ଣ ପାଇଁ ଦେଖାଇବାକୁ କହୁଛି ତ ମୁଁ କହୁଛି ଆସନ୍ତୁ। ହେ ଟିଭି ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗଙ୍ଗାଧର ଦଳେଇ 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 ଦେଲା ଗୋଳେଇ ପସନ୍ତୁ ଆପଣମାନେ। ମୁଁ ଆସିଛି ଆପଣମାନଙ୍କୁ ବୁଝେଇବା ପାଇଁ କିନ୍ତୁ ଆପଣ ମୋ କଥାକୁ ଦେଖି ହସୁଛନ୍ତି। କିନ୍ତୁ ଆପଣମାନେ ଏଠି ଦେଖନ୍ତୁ କରୋନା ଟାଇମ୍ ହେଲେ ଆପଣମାନେ ବି ବିନା ମାସ୍କରେ ଲଗାଲଗି ହୋଇ ବସିଛନ୍ତି ଏଠି। ଆପଣମାନେ କ'ଣ ଜାଣିନାହାନ୍ତି ଦେଶର ଲୋକମାନେ କେମିତି କରୋନାରେ ପ୍ରାଣ ହରାଉଛନ୍ତି? ଆପଣମାନଙ୍କର ବି ଘରେ ପରିବାର ଥିବ, ଘରେ କୁନି କୁନି ପିଲା ଥିବେ। ତ ଆପଣମାନେ ବି ନିଜେ ଟିକେ ଭାବନ୍ତୁ, ଆପଣମାନେ ଯଦି ଏମିତି ଏଠି ଏକାଠି ଚାଷ ଖେଳିବେ ତ ଆପଣମାନଙ୍କର ଯଦି କରୋନାରେ କିଛି ହେଇଗଲା ତ ଆପଣଙ୍କ ପରିବାରର କ'ଣ ହେବ? ତାଙ୍କମାନଙ୍କ କଥା କିଏ ବୁଝିବ? ଆପଣମାନଙ୍କ ଶୁଭଚିନ୍ତକ ହୋଇ ମୁଁ ଆସିଥିଲି ଆପଣମାନଙ୍କୁ କିଛି ଭଲ ଉପଦେଶ ଦେବା ପାଇଁ। ଯଦି ମୁଁ ଆପଣଙ୍କ ମନରେ କିଛି କଷ୍ଟ ଦେଇଥାଏ ତାହେଲେ ମୋତେ ଆପଣମାନେ କ୍ଷମା କରିଦେବେ। ତ ଆପଣମାନେ ଯଦି ଆମ ନ୍ୟୁଜ୍ ଜରିଆରେ କିଛି ଲୋକମାନଙ୍କୁ ଉପଦେଶ ଦେବା ପାଇଁ ଚାହୁଁଛନ୍ତି ତ କୁହନ୍ତୁ। ମୋତେ କ୍ଷମା କରିଦିଅନ୍ତୁ। ଆପଣ ଏ କରୋନା ଟାଇମ୍ରେ ଆସିକି ଆମକୁ ଏତେ ଉପଦେଶ ଦେଇଥିବାରୁ ଧନ୍ୟବାଦ। ମୁଁ ଏ ଜନସାଧାରଣଙ୍କୁ କିଛି କହିବାକୁ ଚାହୁଁଛି କି ଏ କୋଭିଡ଼ ଗାଇଡ଼ଲାଇନ୍କୁ ସମସ୍ତେ ପାଳନ କରନ୍ତୁ, ଆଉ ମାସ୍କ ସବୁବେଳେ ବ୍ୟବହାର କରନ୍ତୁ, ଆଉ ସାନିଟାଇଜର୍ ବି ସବୁବେଳେ ବ୍ୟବହାର କରନ୍ତୁ, ଆଉ ଆମ ଭଳି କେହି ବାହାରକୁ ବାହାରନ୍ତୁ ନାହିଁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଯବାନ। ଆପଣମାନେ ତ ଦେଖିଲେ ଏଇ ବାଳୁଙ୍ଗା ଗୋଷ୍ଠୀମାନଙ୍କୁ ମୁଁ ବୁଝେଇବାରୁ ସେ ତାଙ୍କର ଭୁଲ ବୁଝିପାରିଛନ୍ତି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବୁବେଳେ ମାସ୍କ ପିନ୍ଧନ୍ତୁ। ନେପାଳଙ୍କ ସହିତ ମୁଁ ହେଉଛି ଗଙ୍ଗାଧର ଦଳେଇ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।